ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଶୁଣିବାକୁ ପାଇଲେ ଯେ ଭାଗବତ ଶ୍ରବଣ କରିବାରୁ ରାଜା ପରୀକ୍ଷିତଙ୍କର ଉଦ୍ଧାର ହୋଇଗଲା। ତେଣୁ ତାଙ୍କ ମନରେ ମଧ୍ୟ ଆତ୍ମୋଦ୍ଧାର ପାଇଁ ଉତ୍କଣ୍ଠା ଜାଗ୍ରତ ହେଲା। ଭାଗବତ ଶ୍ରବଣ କରିବାକୁ ମନସ୍ଥ କରି ସେ ଜଣେ ପଣ୍ଡିତଙ୍କୁ ନିଜ ମନ କଥା ଜଣାଇଲେ। ପଣ୍ଡିତ ଭାଗବତ ପ୍ରବଚନ କରିବା ପାଇଁ ରାଜି ହୋଇଗଲେ। ନିର୍ଦ୍ଧାରିତ ସମୟରେ ପ୍ରବଚନ ଆରମ୍ଭ ହେଲା ଏବଂ 7 ଦିନ ପରେ ପୂର୍ଣ୍ଣାଙ୍ଗ ହେଲା। ତା ପରଦିନ ରାଜା ପଣ୍ଡିତଙ୍କୁ ଡକାଇ କହିଲେ, ପଣ୍ଡିତ ମହାଶୟ, ଆପଣ ଭାଗବତ କହିବାର କୌଣସି ଊଣା ରଖିନାହାନ୍ତି ଏବଂ ମୁଁ ଶୁଣିବାରେ ମଧ୍ୟ କୌଣସି ଊଣା ରଖିନାହିଁ। କିନ୍ତୁ ଭାଗବତ ଶୁଣିବା ଦ୍ୱାରା ମୋ ଜୀବନରେ କୌଣସି ପରିବର୍ତ୍ତନ ହୋଇଥିବା ତ ମୁଁ ଅନୁଭବ କରିପାରୁନାହିଁ। ଏହାର କାରଣ କ'ଣ? ପଣ୍ଡିତ କହିଲେ, ମଣିମା, ଏ ପ୍ରଶ୍ନର ଉତ୍ତର ମୋ ଗୁରୁ ହିଁ ଦେଇପାରିବେ। ରାଜା ତାଙ୍କ ଗୁରୁଙ୍କୁ ସାଦରେ ନିମନ୍ତ୍ରଣ କଲେ ଏବଂ ପଣ୍ଡିତେ ନିଜ ଗୁରୁଙ୍କୁ ସାଙ୍ଗରେ ଧରି ରାଜାଙ୍କ ନିକଟରେ ଆସି ପହଞ୍ଚିଲେ। ରାଜା ସମ୍ମାନର ସହିତ ତାଙ୍କ ପାଦ ଧୋଇଦେଇ ତାଙ୍କୁ ଆସନ ଦେଲେ ଏବଂ ପଚାରିଲେ, ଗୁରୁଦେବ, ଭାଗବତ ଶୁଣିବା ସତ୍ତ୍ୱେ ମୋର ଉଦ୍ଧାର ହେଲା ନାହିଁ କାହିଁକି? ମନର ଅଶାନ୍ତି ଦୂର ହେଲା ନାହିଁ କାହିଁକି? ଗୁରୁ କହିଲେ, ଏହାର କାରଣ ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ବୁଝାଇ ଦେଉଛି। ହେ ରାଜନ, କିଛି ସମୟ ପାଇଁ ମୋତେ ଆପଣଙ୍କର ଅଧିକାର ଦେଇପାରିବେ କି? ରାଜା କହିଲେ, କିଛି କଥା ନାହିଁ, ମୁଁ ବର୍ତ୍ତମାନ ମୋ ଅଧିକାର ଆପଣଙ୍କୁ ଦେଇଦେଲି। ଏଣିକି ଆପଣ ଯାହା ଆଦେଶ କରିବେ ଆମ୍ଭେମାନେ ତାହା ପାଳନ କରିବୁ। ଗୁରୁ ଆଦେଶ ଦେଲେ, ରାଜାଙ୍କର ଓ ପଣ୍ଡିତଙ୍କର ହାତ ବାନ୍ଧି ଦିଆଯାଉ। ରାଜା କର୍ମଚାରୀମାନେ ଦୁହିଁଙ୍କ ହାତ ବାନ୍ଧିଦେଲେ ଏବଂ ତାପରେ ଗୁରୁ ପଣ୍ଡିତଙ୍କୁ କହିଲେ, ତୁମେ ରାଜାଙ୍କୁ ଖୋଲିଦିଅ। ପଣ୍ଡିତ କହିଲେ, ମୁଁ ତ ନିଜେ ବନ୍ଧନରେ ପଡ଼ିଛି। ପୁଣି ସେହି ପ୍ରଶ୍ନ। ରାଜାଙ୍କୁ କହିଲେ, ଆପଣ ଖୋଲି ଦିଅନ୍ତୁ। ତାପରେ ଗୁରୁଦେବ ରାଜାଙ୍କୁ କହିଲେ, ତୁମେ ପଣ୍ଡିତଙ୍କୁ ଖୋଲିଦିଅ। ରାଜା ମଧ୍ୟ ସେହି ଉତ୍ତର ଦେଲେ ଯେ ମୁଁ ତ ନିଜେ ବନ୍ଧନରେ ପଡ଼ିଛି, ପୁଣି ପଣ୍ଡିତଙ୍କୁ ଖୋଲିବି କିପରି? ତାପରେ ଗୁରୁ କହିଲେ, ରାଜନ, ଏଥରକ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଗଲା ତ? ରାଜା ତାଙ୍କର ରହସ୍ୟମୟ କଥା କିଛି ବୁଝିପାରିଲେ ନାହିଁ। ଟିକେ ଭାବିଲେ ଏବଂ ତେଣୁ ଗୁରୁ କହିଲେ, ନିଜେ ବନ୍ଧନରେ ପଡ଼ିଥିବା ବ୍ୟକ୍ତି ଯେପରି ଅନ୍ୟକୁ ବନ୍ଧନମୁକ୍ତ କରିପାରେ ନାହିଁ, ଠିକ୍ ସେହିପରି ସାଂସାରିକ ମାୟାମୋହରେ ଜଡ଼ିତ ବ୍ୟକ୍ତି ଅନ୍ୟକୁ ଉଦ୍ଧାର କରିପାରିବ ନାହିଁ। ଅନୁଭବୀ ମହାପୁରୁଷଙ୍କ ବାଣୀ ଯେତିକି ହୃଦୟସ୍ପର୍ଶୀ ତଥା ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହୋଇଥାଏ, ଅନ୍ୟମାନଙ୍କର ବାଣୀ ସେଭଳି ହୋଇପାରେ ନାହିଁ। ତେଣୁ ଅନୁଭବୀ ସନ୍ଥ ମହାପୁରୁଷଙ୍କ ବାଣୀ ଅନୁସାରେ ହିଁ ଜୀବନ ଗଠନ କରିବା ଉଚିତ। ପରେ ରାଜା ଏବେ ବୁଝିଗଲେ ଯେ ପ୍ରକୃତରେ ଅନ୍ୟକୁ ଉଦ୍ଧାର କରିବାରେ କିଏ ସମର୍ଥ।